ବସିବାର କାରଣ ଆଜ୍ଞା 19 ମାସ ହେଲାଣି ପ୍ରିନ୍ସିପାଲ ଦରମା ଦେଉନାହାନ୍ତି। ଅନ୍ୟମାନଙ୍କ ଭଳିଆ ମୁଁ ବି ଆଜ୍ଞା ଗଭର୍ଣ୍ଣିଂ ବଡ଼ିର ତରଫରୁ ରହିଛି, ତ ସମସ୍ତେ ଦରମା ପାଉଛନ୍ତି କଲେଜ ସାରା, ମୁଁ କିନ୍ତୁ ମୋର ଦରମା ବନ୍ଦ କରି ରଖିଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି ବୋଲି ପଚାରିଲା ବେଳକୁ ସାର୍ କହୁଛନ୍ତି ମୁଁ ଚିନ୍ତା କରୁଛୁ, କାରଣ ଆଜ୍ଞା କ'ଣ ମୁଁ ବି ଜାଣିପାରୁନି। ପ୍ରିନ୍ସିପାଲ ତ କିଛି କହିଲେ, ମୋର ଦାବି ବର୍ତ୍ତମାନ ଯେ ମୋର ଯେତିକି ବାକିଆ ପ୍ରାପ୍ୟ ରହିଛି ମୋର ମିଳିଯାଉ, ଅନ୍ୟମାନେ ଯେମିତି ସବୁଦିନ ଦରମା ପାଉଛନ୍ତି ମୋର ବି ସେମିତି ସବୁଦିନ ମିଳୁ ଦେଲେ ମୁଁ ଛୁଆକୁ ଆଜ୍ଞା ବର୍ଷକର ଛୁଆ ତାକୁ ଟିବି ହେଇଯାଇଥିଲା, ତ ତା ଟ୍ରିଟମେଣ୍ଟ ପାଇଁ ବି ମେଡ଼ିସିନ ଦେଇ ହେଉନି, ତ ବହୁତ କଷ୍ଟରେ ଇଆ ତା ପାଖରୁ ବାକି ଧାର କରିକି ଆଣିକି ମେଡ଼ିସିନ ଅଳ୍ପ କିଛି ଦେଉଛି ଆଉ। ପ୍ରିନ୍ସିପାଲ ସାର୍ ଆମ ଦରମା ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଆମେ ଏଠି ଅନଶନରେ ସ୍ୱାମୀଙ୍କ ସାଙ୍ଗରେ ଛୁଆଙ୍କୁ ନେଇକି ବସିଛୁ। 19 ମାସ ହେଲାଣି ସେ ଦରମା ବନ୍ଦ କରିଛନ୍ତି, ଆମ ଦରମା ମିଳିଯାଉ, ସିଏ ରେଗୁଲାର ଯେମିତି ସବୁ ମାସର ଦରମା ତାଙ୍କୁ ମିଳୁ ସେଇଥିପାଇଁ ଆମେ ବସିଛୁ। ଛୁଆକୁ ଆମେ ବହୁତ କଷ୍ଟରେ ଅଛେ ଯେ ଖାଇବା ପାଇଁ ବକ୍ତେ ମିଳୁଛୁ ବକ୍ତେ ମିଳୁନି ଆମକୁ, ସେଗା ତ ଆମେ ଯାହା କୌଣସି ମତେ ବକ୍ତେ ଖାଇକି ବଞ୍ଚିଛେ। ଛୁଆଟା 5 ଦିନ ହେଲାଣି ତାକୁ ଜ୍ୱର ଝାଡ଼ା ବାନ୍ତି, ମେଡ଼ିସିନ ବି ପେଟରେ ରଖୁନି, ଯେହେତୁ ଆମେ ମେଡ଼ିସିନ ଡକ୍ଟରକୁ ଭଲ ଡକ୍ଟରକୁ ବି ଦେଖେଇ ପାରୁନି କି ତାକୁ ଖାଇବା ପାଇଁ ଆମେ ଠିକସେ ଦେଇପାରୁନୁ, ଛୁଆ ନାହିଁ ରୋଗା ହେଇଗଲାଣି। ମନମୁଖେ ନୁହେଁ ଆଜ୍ଞା, ସେ ସାମ୍ସର ଷ୍ଟାଫ୍ ଥିଲେ, ସାମ୍ସରୁ ପଇସା ଆସୁଥିଲା, ସାମ୍ସରୁ ପଇସା ଦେଉଥିଲୁ, ଯେହେତୁ ସାମ୍ସରୁ ପଇସା ଆସିନି ତାଙ୍କୁ ଦିଆହେଇନି, ସାମ୍ସରୁ ପଇସା ଆସିଲେ ତାକୁ ଦିଆଯିବ। ମୁଁ ସବୁବେଳେ ଲେଖା ଦେଉଛି, ତାଙ୍କୁ ଜଣାଉଛି ଡାଇରେକ୍ଟରକୁ, ତେଣୁ ଡାଇରେକ୍ଟରକୁ ଠୁ କିଛି ରିପ୍ଲାଏ ଆସିନି, ସେ ନିହାତି ଦେବେ ନା। ମୁଁ ସବୁବେଳେ ସାମ୍ ସହିତ କଣ୍ଟାକ୍ଟରେ ଅଛି, ଡାଇରେକ୍ଟରକୁ ଜଣାଉଛି ଯେ ସେ ଜଣେ ଷ୍ଟାଫ୍ ପାଇନାହାନ୍ତି, ଆପଣ ଶୀଘ୍ର ଟଙ୍କା ରିଲିଜ୍ କରନ୍ତୁ। ତେଣୁ ଆଗରୁ ବି ଆସୁଥିଲା ସେମିତି ଲେଟ୍ ହେଉଥିଲା, ପଇସା ଆସୁଥିଲା ତାଙ୍କୁ ପଇସା ଦିଆହେଉଥିଲା। ସାମ୍ସର ସେ ଷ୍ଟାଫ୍ ଯେହେତୁ ମୁଁ ଉତ୍ତରଦାୟୀ କେମିତି ରହିବି, ସେ ସାମ୍ସର ଷ୍ଟାଫ୍ର ସାମ୍ସରୁ ପଇସା ଆସୁଥିଲା ସାମ୍ସ ଦେଉଥିଲା, ଯେହେତୁ ସେ କଲେଜ ଗୋଟା ମୋ ଅଣ୍ଡରରେ ଅଛି, କଲେଜରେ ସେ କାମ କରୁଥିଲା। ଆଉ ନା ମୁଁ ଦାୟିତ୍ୱବଦ୍ଧତା ଅଛି ପରା, ଟଙ୍କା ଆସିଲେ ମୁଁ ତାଙ୍କୁ ରିଲିଜ୍ କରିବି। ମୁଁ 3-4 ଥର ଚିଠି ଜଣେଇଛି ନା, ମୁଁ ଆପଣଙ୍କୁ ଦେଇପାରିବିନି ନାହିଁ, ସମାଧାନ ପାଇଁ ତ ମୁଁ ଚେଷ୍ଟା ଚଲେଇଛି ବର୍ତ୍ତମାନ। ଆମେ ଅପେକ୍ଷା କରିଥିଲୁ, ସେଠୁ ଟଙ୍କା ଆସିଲେ ରିଲିଜ୍ କରିଥାନ୍ତୁ।